बढ़ुची संक्रमण ग्राफ, दैनिक संक्रमण 500 पार। ओमिक्रॉन जोगु व्यापुची संक्रमण, मागणा बुस्टर डोज पई केन्द्र को हेबो अनुरोध। देशरे बढ़ुची, राज्यरे भी बढ़ुची आक्रांतक संख्या। ओमिक्रॉन वेरिएंट बढ़ाइलेनी चिंता। हेले आश्वस्तिकर कथा हेउची, संक्रमितक भितरु मात्र 15% रोगी मेडिकल रे भर्ती हेउछंती। जेहेतु एबे डेल्टा नाही तेणु भय करिबाकु कोनोसी कारण नाही बोली स्वास्थ्य विभाग कहिछि। राज्यरे दैनिक संक्रमण 500-600 भितरे रहुछि। एबे सुद्धा 3360 आक्टिव केस भितरु मात्र 28 जण हॉस्पिटल रे अछंती, जहा कि बहुत नगण्य। अधिकांश लोक बिना लक्षण युक्त रहुछंती। जेउ मानकर लक्षण रहिछि सेमाने अधिक गुरुतर हेउ नाहंती कि डाक्टरखाना रे भर्ती हेउ नाहंती। ହେଲେ ବହୁବିଧ ରୋଗରେ ଆକ୍ରାନ୍ତମାନଙ୍କର ହସ୍ପିଟାଲ ଆବଶ୍ୟକ ପଡ଼ୁଛି। ତେଣୁ ଲକ୍ଷଣ ଦେଖାଦେବା କ୍ଷଣି ତୁରନ୍ତ ନିଜର କରୋନା ଟେଷ୍ଟ କରିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବର୍ତ୍ତମାନ ଆମେ ଯାହା ଦେଖୁଛୁ 3000 ଆପଣଙ୍କ ପାଖାପାଖି 3360 ଆକ୍ଟିଭ କେସ୍ ଅଛନ୍ତି, ତା ଦେହରୁ ଆପଣଙ୍କର 28 ଜଣ ଅଛନ୍ତି ହସ୍ପିଟାଲରେ। ଇଏ ବହୁତ ନଗଣ୍ୟ ସଂଖ୍ୟା। ତା ଅର୍ଥ ହେଉଛି ଏହା ଅଧିକାଂଶ ଲୋକ ଆସିମ୍ପ୍ଟୋମାଟିକ୍ ରହୁଛନ୍ତି, ଲକ୍ଷଣଯୁକ୍ତ ହେଉନାହାନ୍ତି, ବା ଯଦି ଲକ୍ଷଣ ହେଉଛି ତାହେଲେ ଲକ୍ଷଣ ସିଭିୟର ହେଉନାହିଁ, ଲୋକ ଡାକ୍ତରଖାନାକୁ ଯାଉନାହାନ୍ତି। ସେପଟେ ରାଜ୍ୟରେ ଏଯାଏଁ 6,87,36,000 ଲୋକ ଡୋଜ୍ ନେଇଛନ୍ତି। ସେମାନଙ୍କ ଭିତରୁ 3,49,36,36 ଜଣ ପ୍ରଥମ ଡୋଜ୍, 3,20,34,324 ଦ୍ୱିତୀୟ ଡୋଜ୍ ଏବଂ 16,23,908 ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି। ବର୍ତ୍ତମାନ 70% ଲୋକ ମାଗଣା ଡୋଜ୍ ନେବାକୁ ବାକି ଅଛନ୍ତି। ଆଗକୁ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ବୈଠକ ବସି ବିଭିନ୍ନ ବିଷୟରେ ଆଲୋଚନା ହେବ। ଯଦି ଆବଶ୍ୟକ ପଡ଼େ ତେବେ ସମସ୍ତଙ୍କୁ ମାଗଣାରେ ବୁଷ୍ଟର ଡୋଜ୍ ଦେବାକୁ ଅନୁରୋଧ କରାଯିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଖୁବ୍ ଶୀଘ୍ର ଗୋଟେ ହାଇ ଲେଭେଲ୍ ମିଟିଂ ଅଛି, ଆମେ ସେଠି ଆଲୋଚନା କରିବୁ। ଯଦି ଆମେ ସେ ବିଷୟରେ ସେଥିରେ ଯଦି କିଛି ଡିସିସନ୍ ହେଲା ଆମେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବୁ। ଯେଉଁମାନେ ଆମର ୟଙ୍ଗ ଜେନେରେସନ୍ 12-14 ସେମାନଙ୍କର ବି ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ପାଇଁ ଆମେ ସ୍କୁଲମାନଙ୍କରେ କ୍ୟାମ୍ପ କରିକି ସେମାନଙ୍କୁ ଟିକା ଦେବାର ବ୍ୟବସ୍ଥା କରୁଛୁ। 26 ଲକ୍ଷ ବର୍ତ୍ତମାନ ଆହୁରି ସେକେଣ୍ଡ ଡୋଜ୍ ନେବା ପାଇଁ ବାକି ଅଛନ୍ତି। ସେ ଯେଉଁମାନଙ୍କର ଡ୍ୟୁ ହେଉଛି ସେମାନେ ସାଙ୍ଗେ ସାଙ୍ଗେ ଆସି ସେ ଟିକା ନେଉଛନ୍ତି, ଏବଂ ଯେଉଁମାନେ ଆସିପାରିନାହାନ୍ତି ବି ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ସେମାନେ ଆସିକି ସେମାନଙ୍କର ଟିକା ନେଇଯାଆନ୍ତୁ। ଗତ 4 ମାସ ହେବ ରାଜ୍ୟରେ ଡେଲ୍ଟାର ଉପସ୍ଥିତି ଆଉ ନାହିଁ। ବର୍ତ୍ତମାନ ସୁଦ୍ଧା ଡେଲ୍ଟା ପରି ଭୟଙ୍କର ହେବା ଭଳି କୌଣସି ଭାରିଏଣ୍ଟ ଚିହ୍ନଟ ହୋଇନାହିଁ। ରାଜ୍ୟରେ ଉପରମୁହାଁ ହେଉଥିବା ଟ୍ରେଣ୍ଡ କିଛି ପରିମାଣରେ ବଢ଼ିବ, ମାତ୍ର ସେଭଳି ଭୟଙ୍କର ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ଖୁବ୍ ଶୀଘ୍ର ଏହି ସଂକ୍ରମଣ ତଳମୁହାଁ ହେବ ବୋଲି ପୂର୍ବାନୁମାନ କରିଛି ବିଭାଗ। କ୍ୟାମେରାମ୍ୟାନ୍ ସଞ୍ଜୟ କିରୋତ୍ଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।